ମୋ ପୁଅ ହେଉଛି ହିତାନ ଶେଖର ମୁଦୁଲି। ହେ ମେଡ଼ିକାଲ ପଢ଼ିବା ପାଇଁ ୟୁକ୍ରେନ ଯାଇଥିଲା। ହଉ, ତାର ଏଇଟା ଲାଷ୍ଟ ଇୟର, ତେଣୁ ତାକୁ ଯେତେବେଳେ ଆମେ କହିଲେ ଯେ ତୁ ହେଉଛି ଘରକୁ ପଳେଇ ଆସ, ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେବ, ସେ ମନା କଲେ, କହିଲେ ହେଉଛି ଆମେ ଯିବା କାହିଁକି, ବର୍ତ୍ତମାନ ସବୁ କିଛି ନର୍ମାଲ, ଅନ୍ୟ ପିଲାମାନେ ଯାଉଛନ୍ତି, ଆମେ ଲାଷ୍ଟ ଇୟର ପିଲା ଆମେ କେହି ଯାଉନା, କାହିଁକି ନା ମେ 26 ତାରିଖରେ ଆମର ଲାଷ୍ଟ ଫାଇନାଲ ଏକ୍ଜାମ୍ ରହିଛି ମେ 26ରେ, ତେଣୁ ଆମେ ଯାଇକି ବାରମ୍ବାର ଆସିବାଟା ଆମକୁ ତକଲିଫ, ତେଣୁ ଆମେ ଏବେ ଯିବାନି। ତା'ପରେ କାଲି ମୁଁ ରାତି 3ଟା ବେଳେ ଫୋନ୍ କରିଥିଲି, କହିଲା ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତେଣୁ ଆଜି ତା ବାପା ନ୍ୟୁଜ୍ ଶୁଣିଲା ବେଳକୁ, ଆଜି ତା ବାପା ଗଲେ ତ ଛତିଶଗଡ଼, ଗଲେ ଛତିଶଗଡ଼ ତା ବାପା ସର୍ଭିସ୍ କରନ୍ତି, ଆଉ ଫୋନ୍ କଲା ବେଳକୁ ଦେଖିଲା ବେଳକୁ ନ୍ୟୁଜ୍ ଖାର୍କିଭିରେ ହେଉଛି ମିସାଇଲ୍ ଇଏ କରାହେଇଛି। ପୁଅ ଅଛି ସେ ଖାର୍କିଭି ପାଖାପାଖି ରହିଛନ୍ତି ଆଉ। କେତେ ଚିନ୍ତିତ ଅଛି? ମୁଁ ତ ବହୁତ ଚିନ୍ତିତ ଅଛି, ମୋର ଗୋଟେ ବୋଲି ପୁଅ, ବହୁତ ଚିନ୍ତା ଅଛି ମୋ ଛୁଆ କେମିତି ଘରକୁ ଆସିବ। କିଛି ଯୋଗାଯୋଗ ହେଇନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା କରିବେ ତାଙ୍କର ପାଖରେ ଅନୁରୋଧ କରୁଛୁ, ତାଙ୍କର ଯାହା କରିବେ, ତାଙ୍କର ଯେମିତି ଛୁଆଙ୍କୁ ଆଣିବେ ଆଉ କ'ଣ କରିବେ। 6 ବର୍ଷ ହେଲା, ଏଇଟା ଲାଷ୍ଟ ଇୟର ତାର, 6 ଇୟର ତାର। ସରକାରଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ମୋ ଛୁଆଙ୍କୁ, ଯେତିକି ଛୁଆ ଅଛନ୍ତି ଆମର, ସବୁ ଛୁଆଙ୍କୁ ଯେମିତି ଭଲରେ ଭଲରେ ସେ ଫେରେଇ ଆଣନ୍ତୁ, ଆଉ କ'ଣ କହିବି।